କାହିଁକି ଏମିତି କଲରେ ଚଣ୍ଡାଳ? କେତେ ଥର କେତେ ଥର ମନା କରୁଛୁ ଏ ଅନଳ ଯୋଉ ରାସ୍ତାରେ ଯାଏ ତମେ ତୁମଟାରେ ଛାଡ଼ିର। ଅନଳ ଗୋଟେ ନିଆଁ, ପାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ, ସିଏ ହେଉଛି ସର୍ବକାଶୀ ନିଆଁ। କାରଣ ମାନିନୀ ସ୍ୱାମୀ କାହିଁକି ଏମିତି କଲରେ? ଆଉ କଣ କହିବି କହ? କାହିଁକି ଏମିତି କଲୁ? लाइन मार ताकू तू लाइन मार आओ तो तू लाइन ए यात्रा ए यात्रा छुटू ना
रस्त्यावर उभे असलेल्या भूतपूर